ବନ୍ଧୁମାନେ ନମସ୍କାର, ଜୟ ଜଗନ୍ନାଥ। ବହୁତ ଦୁଃଖର ବିଷୟ ଆଉ ଆପଣମାନେ ଦେଖୁଥିବେ ଆଜି ଏତିକି ବଡ଼ ଆମର ହିନ୍ଦୁ ରାଷ୍ଟ୍ର ହେଇକି କୌଣସି ଗୋଟେ ଆମ ଧର୍ମ ଗ୍ରନ୍ଥ ବିଷୟରେ ଶିକ୍ଷା ଦେବା ପାଇଁ ଗୋଟେ ସ୍କୁଲ ନାହିଁ କି କିଛି ନାହିଁ। ଆମର ଖ୍ରୀଷ୍ଟିଆନ ଭାଇମାନଙ୍କର ଦେଖିବେ ବହୁତ ସ୍କୁଲ ଅଛି ପାଠ ପଢ଼ିବା ପାଇଁ, ତାଙ୍କ ଧର୍ମ ଗ୍ରନ୍ଥ ବିଷୟରେ ଶିଖିବା ପାଇଁ ପଢ଼ିବା ପାଇଁ ସ୍କୁଲ ଅଛି। ମୁସଲିମ ଭାଇମାନଙ୍କର ବି ଅଛି, କିନ୍ତୁ ଆମର ହିନ୍ଦୁମାନଙ୍କର ଏତିକି ବଡ଼ ହିନ୍ଦୁ ରାଷ୍ଟ୍ର ହେଇକି ଭାରତ ତ ଗୋଟେ ସ୍କୁଲ ନାହିଁ କି ଅଙ୍ଗନବାଡ଼ିଟିଏ ବି ନାହିଁ ଆମ ଧର୍ମ ଗ୍ରନ୍ଥ ବିଷୟରେ ଛୋଟ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ। ବହୁତ ଦୁଃଖର ବିଷୟ ଆଜ୍ଞା। ଜୟ ଜଗନ୍ନାଥ।